ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ ଏବଂ ଆପଣଙ୍କର ପରିବାରରେ ବି ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ଯେମିତି ମୁଁ ଆପଣଙ୍କୁ କହିଥିଲି, କୌଣସି ବି ପେଡାଗୋଜି ଆପଣଙ୍କର ଓଡ଼ିଆ, ଇଂରାଜୀ, ଇଭିଏସ୍, ମ୍ୟାଥମେଟିକ୍ସ, ସାଇନ୍ସ କିମ୍ବା ସୋସିଆଲ ସାଇନ୍ସ କୌଣସି ବି ପେଡାଗୋଜିରେ ସିଡିପି ହଉ ସିଙ୍ଗଲ ମାର୍କ ବି ଆପଣଙ୍କର କଟିବନି। ଆପଣ ସୁନିଶ୍ଚିତ ଓଟିଇଟି ତଥା ସେବକ ସେବିକାରେ କ୍ୱାଲିଫାଇ କରିବା ପାଇଁ ଚାହୁଁଛନ୍ତି। ଆଗ ଓଟିଇଟି ପାଇଁ ଓଟିଇଟିର ପ୍ଲାନିଂ ଭିଡ଼ିଓକୁ ଆପଣ ଦେଖିଦିଅନ୍ତୁ ଲକ୍ଷ୍ମୀଧର ସାର୍ ୟୁଟ୍ୟୁବ୍ ଚ୍ୟାନେଲରେ। ସେବକ ସେବିକା ପାଇଁ ସେବକ ସେବିକା ପ୍ଲାନିଂ ଭିଡ଼ିଓ ବାଇ ଲକ୍ଷ୍ମୀଧର ସାର୍ ଥରେ ଦେଖନ୍ତୁ, ବିଲିଭ୍ କରନ୍ତୁ ଡିସ୍କ୍ୱାଲିଫାଇ ତ ହେବେନି। ସବୁଦିନ ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନରେ ଆପଣଙ୍କ ପାଇଁ 10ରୁ 12 ଘଣ୍ଟା କ୍ଲାସ୍ ଆପଣଙ୍କର କରାହେଉଛି। ଠିକ୍ ଅଛି, ତ ଲାଇକ୍ ଆଉ ସେୟାର କରିକି ସବୁ ସାଙ୍ଗମାନଙ୍କୁ ବି ଆପଣ ଜଣେଇଦେବେ, ଯୋଉଦ୍ୱାରା କି ସମସ୍ତେ ଆପଣଙ୍କର ଜାଣିପାରିବେ। ଆଉ ଚ୍ୟାନେଲକୁ ନୂଆ ଅଛନ୍ତି ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ବି ଆପଣ ଅନ୍ କରିଦେବେ। ଏବଂ ଯେମିତି ମୁଁ କହିଛି, ଓଡ଼ିଆ ପେଡାଗୋଜି ପାଇଁ ନା ଆପଣ ଖାଲି ଦୁଇଟି କାମ କରିବେ। ନମ୍ବର 1, ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନରେ ଓଡ଼ିଆ ପେଡାଗୋଜିର ଫୁଲ୍ ଥିଓରି କ୍ଲାସ୍କୁ ଦେଖିଦେବେ। ନମ୍ବର 1। ନମ୍ବର 2, ଓଡ଼ିଆ ପେଡାଗୋଜିକୁ ନେଇକି ଲାଷ୍ଟ 9 ବର୍ଷରେ ଯାହା ବି କ୍ୱେଶ୍ଚିନ୍ସ ଆପଣଙ୍କର ପଡ଼ିଛି ନା, ଖାଲି ତାକୁ ଆପଣ ଟିକେ ପ୍ରାକ୍ଟିସ୍ କରିଦେବେ। ସବୁ ଆପ୍ଲିକେସନରେ ଭିଡ଼ିଓ ଫର୍ମରେ, ପିଡିଏଫ୍ ଫର୍ମରେ ସବୁ ଜିନିଷ ଆଭେଲେବୁଲ୍ ଅଛି। ଆଉ ନମ୍ବର 3, ୟାକୁ ଆପଣ এই ଭିଡ଼ିଓକୁ ଆପଣ 6ଟି ଭିଡ଼ିଓକୁ ଦେଖିଦେବେ। ବାସ୍ ହେଇଗଲା, ଆପଣଙ୍କର ଫୁଲ୍ ସ୍କୋର ରହିଯିବ। ଚାଲନ୍ତୁ, ତ ଆଶା କରିବି ଆପଣ ପାର୍ଟ 1କୁ ଦେଖିଥିବେ, ଦେନ୍ ପାର୍ଟ 2କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ମାତୃଭାଷା ଶିକ୍ଷା ପାଇଁ କେଉଁଟି ଉତ୍ତମ ପାଠ୍ୟପୁସ୍ତକର ଲକ୍ଷଣ ନୁହେଁ। ମାନେ ଗୋଟେ ଭୁଲ ଲେଖା ହେଇଥିବ ନା, ଦେଖନ୍ତୁ ଖାଲି 4ଟା ଅପସନକୁ ଆପଣ ଦେଖିଦେବେ କୋଉଟା ନେଗେଟିଭ ଅଛି। ଆମେ କେବେ ବି ପିଲାଟାକୁ ମୁଖସ୍ଥ କରିବା ପାଇଁ କହିବା କି? କେବେ ବି ଆପଣଙ୍କର କହିବାନି। ତାହେଲେ ଭୁଲ ଲେଖା ହେଇଛି। ଶିଶୁ ନର୍ମାଲି କେମିତି ଆପଣଙ୍କର ଶିଖେ? ଆମେ ଦେଖୁ ଦେଖୁ କହିଦେଇ ପାରିବା। ଯେତେବେଳେ ବି ଛୁଆଟା ଆପଣଙ୍କର ଶିଖେ, ଆଗ ଆପଣଙ୍କର କ'ଣ କରେ? ଆମେ ଏତିକି ତ ଜାଣିଛେ, ଆଗ ସିଏ ଅନୁକରଣ ଆପଣଙ୍କର କରିବ ନା ଚିହ୍ନଟିକରଣ କରିବ? ଦେଖନ୍ତୁ, ଅନୁକରଣ ଆଗ ଆମେ କରନ୍ତେ ଯେ ଦେନ୍ ପୁନଃ ପ୍ରୟୋଗଟା ପରେ ଆସିବ। ତେଣୁକରି ଅପସନ ନମ୍ବର ଏ ହେଇଯିବ। ଠିକ୍ ଅଛି, ବ୍ୟାକରଣ ପଢ଼େଇବା ସମ୍ପର୍କରେ କୋଉଟା ଆପଣଙ୍କର ଠିକ୍? 4ଟା ଅପସନକୁ ଦେଖିଦେଲେ ବି ଆପଣ କହିଦେଇ ପାରିବେ କୋଉଟା ପଜିଟିଭ। ଦେଖନ୍ତୁ, 3ଟା ନେଗେଟିଭ ଥିବ ନା ରେ। ପିଲାଗୁଡ଼ାକୁ ସୂତ୍ର ବୁଝାଇବେ, ମୁଖସ୍ଥ କରାଇବେ, ଶିକ୍ଷକ ସୂତ୍ର କହିବେ, ନା ଆପଣଙ୍କର ତାକୁ ଉଦାହରଣ ଦେଇକି ଆପଣଙ୍କର ବୁଝେଇଲେ ଭଲ ହବ? ଅବଭିୟସଲି ଉଦାହରଣ ଦେଇକି ବୁଝେଇଲେ ପିଲାଟା ଇଜିଲି ବୁଝିପାରିବ। ରାଇଟ୍ ନା? ଅଲମ୍ପିକ କ୍ରୀଡ଼ା ବିଷୟରେ ପ୍ରବନ୍ଧଟିଏ ପିଲାଙ୍କୁ ଲେଖିବାକୁ କୁହାଗଲା। ଏଇଟା କେମିତିକା ପ୍ରଶ୍ନ? ଏଥିରେ ପିଲାଟା କ'ଣ କରିବ? ନିଜ ମନରୁ ଆପଣଙ୍କର କିଛି ବି କହିବ। ତ ଅଲମ୍ପିକ କ୍ରୀଡ଼ାରେ କ'ଣ ହୁଏ? ମାନେ ଗୋଟେ ପରେ ଗୋଟେ ହୁଏ ନା, ତ ୟାକୁ ବିବରଣୀ ମୂଳକ ବି ଆମେ କହିଦେଇ ପାରିବା। ନର୍ମାଲି ବର୍ଣ୍ଣନାମୂଳକ ଭୁଲ ନୁହେଁ, କିନ୍ତୁ ଗୋଟେ ପରେ ମାନେ ଆଗ ଆରମ୍ଭ ହେଲା, ତାପରେ କିଏ ତାକୁ ଉଦ୍ଘାଟନ କଲା, ଏମିତି ଲେଖିବା ପାଇଁ କୁହେ ନା ତାଙ୍କରି। ନାଟକ କିମ୍ବା ଏକାଙ୍କିକା ପଢ଼ାଇବା ବେଳେ ଶିକ୍ଷକ କେମିତି ପଢ଼େଇଲେ ଭଲ ହବ? ଦେଖନ୍ତୁ, ନାଟକ ଗୁଡ଼ା କେମିତି ଅଭିନୟ କଲେ ଭଲ ହବ ନା? ତାହେଲେ କ'ଣ ହେଇଯିବ? ଅଭିନୟ ମାଧ୍ୟମରେ ପଢ଼େଇବା, ତାହେଲେ ସବୁଠୁ ବେଷ୍ଟ ଆପଣଙ୍କର ହବ। ରାଇଟ୍ରେ? ନେକ୍ସଟ ଦେଖନ୍ତୁ, ପରବର୍ତ୍ତୀ ଆପଣଙ୍କର କ୍ୱେଶ୍ଚନ, ସୃଜନାତ୍ମକ ଲେଖକ ଆପଣ ଚାହୁଁଛନ୍ତି ଯେ ପିଲାଟା କ୍ରିଏଟିଭ ହଉ, ଆପଣ ଏଇ ଭିତରୁ କୋଉଟା ମାନେ ଗୋଟେ ଭୁଲ ଲେଖା ହେଇଥିବ ଭଲ। ଦେଖନ୍ତୁ, କ୍ରିଏଟିଭ ମାନେ କ'ଣ? ଯୋଉଠି ପିଲାଟା ନିଜ ମନରୁ ଆପଣଙ୍କର କରେ। ଚିତ୍ର ଦେଖିକି ସିଏ ଗପ ଲେଖିପାରିବ, କେତେ ଗୁଡ଼ିଏ ଅସମ୍ପର୍କିତ ଶବ୍ଦକୁ ନେଇକି ଗୋଟେ ସିଏ ଅନୁଚ୍ଛେଦ ଲେଖିଦେଇ ପାରିବ। ହେଲା, କୌଣସି ନାମକୁ ନେଇକି ସିଏ ଗପ କିମ୍ବା କବିତା ଲେଖିଦେବ। ଉତ୍ତର ଦେବ ହେଲେ ତ ଆପଣଙ୍କର କ୍ରିଏଟିଭିଟି ହବନି ନା। ଯୋଉ ଜାଗାରେ ବି ଅରିଜିନାଲିଟି, ଫ୍ଲେକ୍ସିବିଲିଟି, ଡାଇଭରଜେଣ୍ଟ ଥିଙ୍କିଂ ଲେଖା ହେଇଥିବ, ତାକୁ ଆମେ କ୍ରିଏଟିଭିଟି ବୋଲି ଆପଣଙ୍କର କହିଥାଉ। ରାଇଟ୍? ଲିଖନ ଦକ୍ଷତା ବିକାଶ ପାଇଁ ଏଇ ଭିତରୁ କାହା ଉପରେ ଏତେ ଏତେ କାଳି ଖର୍ଚ୍ଚ କରାହେଇଛି ମାନେ ଆପଣ ଜାଣିଯିବେ ସେଇଟା ଆପଣଙ୍କର ଉତ୍ତର। ବିନା ପଢ଼ିକି ବି ଆପଣ କହିଦେଇ ପାରିବେ। ଦେଖନ୍ତୁ, ବିଦ୍ୟାଳୟରେ ପ୍ରାଚୀର ପତ୍ର କିମ୍ବା ୱାଲ ମ୍ୟାଗାଜିନରେ ଏଇ ଯୋଉ ପ୍ରକାଶ ପାଇଲେ ପିଲାଙ୍କର କ'ଣ ହୁଏ? ଆମେ ଜାଣିଛେ ନା, ପିଲାଟା ଆପଣଙ୍କର କ'ଣ ହବରେ? କ୍ରିଏଟିଭ ହବ। ପିଲାଟା ବି କହିବ ମୁଁ ବି କରିବି, ମୁଁ ବି କରିବି। ସୃଜନାତ୍ମକ ଦିଗଟି ବିକଶିତ ଆପଣଙ୍କର ହବ। ଏଇ ଭିତରୁ ଉତ୍ତମ ପାଠ୍ୟପୁସ୍ତକର ଲକ୍ଷ୍ୟ ନୁହେଁ, ମାନେ ଆମର ମାନେ ପାଠ ପଢ଼େଇବାର ମାନେ ମେନ୍ ଉଦ୍ଦେଶ୍ୟ କୋଉଟା ନୁହେଁ। ଆମେ ପିଲାମାନଙ୍କୁ ଷ୍ଟୁଡେଣ୍ଟ ସେଣ୍ଟର୍ଡରେ ଆପଣଙ୍କର ପଢ଼େଇବା, ଦେଶ ଉପରେ ମଧ୍ୟ ଗୁରୁତ୍ୱ ଦେବା, ମୂଲ୍ୟବୋଧ ଉପରେ। ବ୍ୟବସାୟ କେବେ ବିଜନେସ୍ କରିବା ପର୍ପଜରେ ଆମେ କରିବାନି। ରାଇଟ୍ ନା? ଛୋଟ ମୋର ଗାଁଟି, କବିତା ଗୁଡ଼ା ଦ୍ୱାରା କ'ଣ ହୁଏ ରେ? କବିତା ଦ୍ୱାରା ପିଲାମାନେ ତାକୁ ସିଏ ସୌନ୍ଦର୍ଯ୍ୟକୁ ସିଏ ଉପଭୋଗ ଆପଣଙ୍କର କରିଥାଏ। ସେ କ'ଣ କରିବେ? ସୌନ୍ଦର୍ଯ୍ୟକୁ ସିଏ ଉପଭୋଗ ଆପଣଙ୍କର କରିଥାଏ। ଦେଖୁ ଦେଖୁ କରିଦେଇ ହବ। ଭେରି ଗୁଡ୍।
ହସ୍ତାକ୍ଷର ଲିଖନ କାହିଁକି ଆମେ କରିବା? ଚାରିଟା ଅପସନକୁ ଦେଖିଦେଲେ ତ ଆପଣ ଜାଣିପାରିବେ। ଏତେ କାଳି ବି ଖର୍ଚ୍ଚ କରାହେଇଛି ମାନେ ଆପଣଙ୍କର ଉତ୍ତର ହବ। ପିଲାଟା ନିର୍ଭୁଲ ଭାବରେ ଲେଖିପାରିବ, ଯଥାସମ୍ଭବ ଗୋଲ କରିବ, ସୁନ୍ଦର କରି ସିଏ ଆପଣଙ୍କର ଲେଖିପାରିବ। ରାଇଟ୍ ନା ରେ? ବୀର ସୁରେନ୍ଦ୍ର ସାଏ ପ୍ରସଙ୍ଗଟି ଶିକ୍ଷାର୍ଥୀଙ୍କୁ ପଢ଼ାଇଲେ କେଉଁ ବିଶେଷ ଉଦ୍ଦେଶ୍ୟଟି ସାଧିତ ହୁଏ? ଏହା ଦ୍ୱାରା କ'ଣ ହବ ନା ଦେଖ, ସିପାହୀ ବିଦ୍ରୋହରେ ତାଙ୍କର ଦେଖ ବୀର ସୁରେନ୍ଦ୍ର ସାଏ ଲେଖା ହେଇଛି ପରା, ତାଙ୍କର ଦେଶ ପ୍ରେମ, ତାଙ୍କର ତ୍ୟାଗ, ତାଙ୍କର ବୀରତ୍ୱ ସମ୍ପର୍କରେ ଜାଣିପାରିବ। ରାଇଟ୍? ତାହେଲେ ଚାରିଟା ଅପସନ ଦେଖି ଦିଅନ୍ତୁ ନା। ଲିଖନ ବିକାଶରେ କେଉଁଟି ସହାୟକ ନୁହେଁ? ମାନେ ଲେଖିବା ସମ୍ପର୍କରେ ଦେଖନ୍ତୁ ଗୋଟେ ଭୁଲ ଲେଖା ହେଇଥିବ ନା ରେ, ଚିତ୍ର ଆଙ୍କିବା ଆଉ ସେ ବିଷୟରେ ନ ଲେଖିବା, ବାପାରେ ଦେଖ ଏ ଚାରିଟା ଅପସନକୁ ଆପଣ ଦେଖିଦେଲେ ହିଁ କହିଦେଇ ପାରିବେ। ତିନିଟା ପଜିଟିଭ ଥିବ, ଗୋଟେ ନେଗେଟିଭ ନାରେ। ଆମର ଯୋଉ ଚାରୋଟି ସ୍କିଲ୍ ରହିଛି ତାର କରେକ୍ଟ ସିକ୍ୱେନ୍ସ ଆପଣଙ୍କର କ'ଣ କିରେ? LSRW ନା, ମାନେ ଲିସନିଂ, ସ୍ପିକିଂ, ରିଡିଂ ଆଉ ରାଇଟିଂ, ବା ଶ୍ରବଣ, ଦେନ୍ କଥନ, ଦେନ୍ ପଠନ, ଦେନ୍ ଲିଖନ। ଶ୍ରବଣ, କଥନ, ପଠନ, ଲିଖନ ଆପଣଙ୍କର ହେଇଯିବ। ଚଳିବ? ଭେରି ଗୁଡ୍। ପରବର୍ତ୍ତୀ କ୍ୱେଶ୍ଚନ, ବୋଧ ଜ୍ଞାନ। ଦେଖରେ, ବୋଧ ଜ୍ଞାନ କହିଲେ ବୁଝିପାରୁଛ ନା, ପିଲାର ନଲେଜ ବଢିବ। କେମିତି ନଲେଜ ପିଲା ଆପଣଙ୍କର ବଢିବ? ଯେତେ ଅଧିକରୁ ଅଧିକ ସେ କ'ଣ କରିବ? ପଢିବ। ଯେତେ ଅଧିକରୁ ଅଧିକ ପଢିବ ତାର ଜ୍ଞାନ ବଢିବ। କେଉଁଠି ବ୍ୟାକରଣ କାହିଁକି ଆପଣଙ୍କର ପଢିବ? ବ୍ୟାକରଣ ପଢିଲେ ଭାଷାକୁ ସିଏ ଶୃଙ୍ଖଳିତ ଆଉ ମାର୍ଜିତ କରିପାରିବ, ମାନେ ସଠିକ ଭାବରେ ସିଏ ଜିନିଷ ଗୁଡାକୁ ପରିପ୍ରକାଶ କରିପାରିବ। ଦେଖି ନାହୁଁ କେତେ ଦିନୁ ତେତେ ଦିନ ଖଣ୍ଡଗିରି, ଏଇଟା ପଢେଇଲେ ପିଲାର କ'ଣ ବେନିଫିଟ ହବ? ଜାଣିପାରିବ ଛୁଆଟା ଆପଣଙ୍କର ଖାଲି ଗୋପବନ୍ଧୁ ଦାସ, ଖଣ୍ଡଗିରି, କାଳି ବହୁତ ଖର୍ଚ୍ଚ କରାହେଇଥିବ। କାଳି ଖର୍ଚ୍ଚ କରାହେଇଛି ମାନେ ଆପଣ ଜାଣିଯିବେ। କିନ୍ତୁ ଖଣ୍ଡଗିରିର ସିଏ ଇତିହାସ ସମ୍ପର୍କରେ ଆପଣଙ୍କର ଜାଣିପାରିବ। କେଉଁଠି ଉତ୍ତମ ହସ୍ତାକ୍ଷର ଲିଖନର ପରିପନ୍ଥୀ? ହସ୍ତାକ୍ଷର ଲେଖିଲେ କ'ଣ ହବ? ଦେଖ, ଅକ୍ଷରର ଆକାର ସମାନ ରଖିବା, ଠିକ ଅଛି। ଏ ଦେଖନ୍ତୁ ଭୁଲ ଅଛି, ବ୍ୟବଧାନ ନ ରଖିବା, ତାହେଲେ କୋଉଟା ଆପଣଙ୍କର ହେଇଯିବ ରେ? ଶବ୍ଦ ଶବ୍ଦ ମଧ୍ୟରେ ବ୍ୟବଧାନ ନ ରଖିବା। ଆକ୍ଚୁଆଲି ଏଟା ପ୍ରଶ୍ନଟା ଭୁଲ ଅଛି ହେଲା, ମାନେ କୋଉଟା ଆପଣଙ୍କର ଭୁଲ, ମାନେ ଲିଖନର ପରିପନ୍ଥୀ ନୁହେଁ ହେବା କଥା ହେଲା। ଏଇ ତିନିଟା ଆପଣଙ୍କର ପଜିଟିଭ ଅଛି, ଏଇଟା ଆପଣଙ୍କର ନେଗେଟିଭ ଅଛି। ମୌଖିକ ଧାରାରେ କେଉଁଟି ଶିକ୍ଷାର୍ଥୀଙ୍କର ସହାୟକ ହୁଏ ନାହିଁ? ମାନେ ଧରାଯାଉ ପିଲାଟା କିଛି କହୁଛି, ୟା ଦ୍ୱାରା କୋଉଟା ଆପଣଙ୍କର ହୁଏନି। ଦେଖନ୍ତୁ ମୌଖିକ ପରା କହିଛି, ମୌଖିକ ମାନେ ତ ପାଟିରେ କହିବା ନା, ତ ଲିଖନ କେମିତି ହବ? ମୌଖିକ ମାନେ ତ ପାଟିରେ କହୁଛି, ତ ଲେଖିବ କେମିତି? ଠିକ ଅଛି ନା? ନେକ୍ସଟ, ଅଷ୍ଟମ ଶ୍ରେଣୀରେ ଜଳ ଶୀର୍ଷକ କବିତାଟି ଶିକ୍ଷକ ଶ୍ରେଣୀଗୃହରେ ପଢାଇ ସାରି ଜଳ ସଂସାରରେ କିପରି ପରି ରହିଛି, ସୁନା ହୀରା ପ୍ରଭୃତି କେଉଁଠୁ ଜାତ ହୋଇଛନ୍ତି? ଏ ଯୋଉ ପ୍ରଶ୍ନଟା ଆପଣଙ୍କର ପଚାରିଲେ, ଏଇଟା କେମିତିକା ଆପଣଙ୍କର ପ୍ରଶ୍ନ ଅଟେ? ଏଇଟା ପିଲାଟା ବୁଝିଥିଲେ ଆପଣଙ୍କୁ ବୁଝେଇ ପାରିବ, ନହେଲେ ବୁଝେଇ ପାରିବନି। ତେଣୁକରି କ'ଣ ହେଇଯିବ? ବୋଧାତ୍ମକ ବୋଲି ଆମେ କହିବା। ଦେଖନ୍ତୁ ମାନେ ଆଗ ଆପଣଙ୍କର କ'ଣ ହବ? ଆଗ ସର୍ବଦା ପିଲାଟାକୁ ଆପଣଙ୍କର କ'ଣ କରିବା? ଦୃଷ୍ଟ ଲିଖନ, ଦେଖି ଦେଖି ଲେଖିବ। ଦେନ୍ ଶୁଣି ଶୁଣି ଆପଣଙ୍କ ଲେଖିବ। ଦେନ୍ ସୂଚନାତ୍ମକ ବାକ୍ୟ ଗୁଡ଼ା ଆପଣଙ୍କର ହେଇଯିବ। କେଉଁ ପଠନ ଦ୍ୱାରା ପ୍ରସଙ୍ଗ ନିହିତ ଭାବଧାରା ବୁଝିବା ପାଇଁ କିମ୍ବା ପିଲାର ଜ୍ଞାନ ଆପଣଙ୍କର ବଢିଥାଏ? କେମିତିରେ? ନୀରବ ପଠନ ବା ସାଇଲେଣ୍ଟ ରିଡିଂ ବୋଲି ଆମେ କହିଦେଇପାରିବା। ଚଳିବ? ନେକ୍ସଟ, ଏଇ ଭିତରୁ ବହୁଭାଷୀ ଶିକ୍ଷାର୍ଥୀଙ୍କ ମାନଙ୍କ ପାଖରେ କୋଉଟା କମ୍ ମାନେ ଦେଖାଯାଏ ନାହିଁ? ଗୋଟେ ଭୁଲ ଲେଖା ହେଇଥିବ, ଦେଖରେ ଗୋଟେ ଭୁଲ ଲେଖା ହେଇଥିବ। ଦେଖ ଦେଖ ଦେଖ, କୋଉଟା ଆପଣଙ୍କର ଭୁଲ ଲେଖା ହେଇଛି? ଦେଖ, ସିଏ ଯେହେତୁ ଧରାଯାଉ ଗୋଟେ ସାନ୍ତାଳୀ ପିଲା କିମ୍ବା ଯୋଉ ପିଲା ହେଲେ ବି ହେଲା, ସେ କମ ହୁଏତ କହିଦେଇପାରେ, ଯେହେତୁ ତା ଭାଷାରେ ପଢା ଯାଉନି, ତାର ଜ୍ଞାନ ଶବ୍ଦ ଭଣ୍ଡାର ହୁଏତ କମ ଥିବ, ନିର୍ଭୁଲ ପାଠ କରିପାରିବନି। ଏସବୁ ଦେଖନ୍ତୁ ନେଗେଟିଭ ଅଛି ନା। ଦେଖ, ଠିକ ଲେଖିପାରିବ, ଏଟା ଭୁଲ ଲେଖା ହେଇଛି ନା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାଷା ଶିକ୍ଷା ସହାୟକ କାର୍ଯ୍ୟକ୍ରମର ଅନ୍ତର୍ଗତ ନୁହେଁ? କୋଉଟା? ଦେଖରେ, ପାଠ ଯୋଜନା ଆପଣ ଜାଣିପାରିବେ, ହେଲେ କୋଉଟା ଆପଣଙ୍କର ଭୁଲ ଅଛି? ପାଠ ଯୋଜନା ପିଲାମାନେ ଯୋଉ ଲେସନ ପ୍ଲାନ୍ କିମ୍ବା ଆମେ ଯୋଉ ଲେସନ ନୋଟ ବୋଲି କହୁଛେ, ଏଠି ତ ଆପଣଙ୍କର ବିଲକୁଲ ଅଲଗା ଆପଣଙ୍କର ଅଟେ ନା। କେଉଁଠି ମାନେ ଆଗ କ'ଣ ପଢେଇବାରେ? ଆଗ ସବୁବେଳେ ପିଲାଟାକୁ ଆମେ କ'ଣ ପଢେଇବା? ସବୁଠୁ ଆରମ୍ଭରେ ସର୍ବଦା ଛବି ପଢେଇବ। ଛବିକୁ ଦେଖିଲା, ତାପରେ ସେ ଅକ୍ଷର, ଦେନ୍ ଅକ୍ଷରରୁ ଆକ୍ଚୁଆଲି ଶବ୍ଦ, ଶବ୍ଦରୁ ବାକ୍ୟ, ବାକ୍ୟର ଅନୁଚ୍ଛେଦ। ତାହେଲେ ଅପସନ ନମ୍ବର ବି ହେଇଯିବ ନା। ଅପସନ ନମ୍ବର ବି। କେଉଁଟି ବର୍ଣ୍ଣାଶୁଦ୍ଧି ନିରାକରଣର ଉପଯୋଗୀ ନୁହେଁ? ଆମେ ବର୍ଣ୍ଣାଶୁଦ୍ଧି ନିରାକରଣର ଉପାୟ ଥିଓରି କ୍ଲାସରେ ପଢିଛେ। ହେଲେ ଆମେ ଶ୍ରୁତ ଲିଖନ କରିପାରିବା, ଦୁଷ୍ଟ ଲିଖନ କରିପାରିବା, ବନାନ ଖେଳ କରିପାରିବା, ଅଭିଧାନର ବ୍ୟବହାର ବି ଆପଣଙ୍କର କରିପାରିବା, କିନ୍ତୁ ନୀରବ ପଠନ ଏଇଟା ତ ଆମେ ପଢିନୁ।
जहाँ आम थ्योरी क्लास रे पढ़ीचे अविकल्पर सेम जिनस ही आपको परीक्षा रे पचारिबो। पाठ चक्र कहले कौन बुझंती देखरे एते एते जो काली आपनकर खर्च करा होची बाबारे जड़े किंबा एकाधिक विशेषज्ञ और छोट दलभुक्त शिक्षार्थी को ऑप्शन नंबर डी चलो देखो नेक्स्ट व्याकरण शिक्षादान पाई ए भितर कोटा आपनकर उपयुक्त माने गोटे ठीक लिखा है एटा तो रिपीटेड आपनकर बही देखि देखि बुझेइबा बाबारे घोषिबा पाई कहिबा ना पिलाटाको आपनकर उदाहरण आउ विश्लेषण माध्यम रे आपनकर पढ़ेइबा राइट ना रे चलेगा वेरी गुड कौची उच्च पठनर केउटी अंतराय माने उच्च पठन द्वारा कोटा हुएनी देख एटा विराम चिन्ह तो पिला माने हम लिखिबा बेले दिया जाय ना रे जो विराम चिन्ह माने जो फुल स्टॉप कमा क्वेश्चन मार्क एक्सक्लेमेटरी ए सब तो लिखिला बेले आपनकर दिया जाय ले भूल लिखा हिछ ना वेरी गुड नेक्स्ट पचारिछि पाठ्य पुस्तकर विभिन्न पाठ शेष रे समाधान सूचक निर्देशिका थाए लेख पढ़ छवि देखि खाली स्थान पूरण कर एसबू आग पिलाମାନେ कौन करेंगे आग जाचे आग पिलाटा छवि को देखो देन शब्द को चिन्हब देन से पढ़ो देन लिख राइट मतलब ऑप्शन नंबर ए हो व्याकरण पढ़ेवा संपर्क में आम केमी पढ़ेगा तो बारंबार से रिपीटेड होइछरे पिलाटा को एग्जांपल आग देबा देन विश्लेषण करके आपनकर पढ़ेगा राइट ना देखो देखो आपन कर दे पारिबे बहुत ही सुंदर बहुत ही बढ़िया क्यों पद्धति द्वारा प्रसंग निहित भावधारा बुझिबा पई विद्यार्थी माने समर्थ हुअନ୍ତି माने पिलाटा निजे निजे आपनकर बुझिबो केतेबेले नीरव पठन बा साइलेंट रीडिंग आपनकर कले से इजिली बुझी पारिबो ना रे निजे निजे बहुत सुंदर नेक्स्ट परवर्ती आपनकर क्वेश्चन देखंतो होछि केउटी व्यवहारिक व्याकरणर लक्षण व्यवहारिक माने कोनटे ताको से प्रयोग करूछि ना प्रयोग करूछि माने ताको हमें व्यवहारिक बोली कहि पारिबा पाठ्य विषय वस्तु को बुझिबा निमंते एटिके पूर्व रही कले ना कौन कले पिलाटा बुझी पारिबो नीरव पठन निजे निजे आपनकर पढ़िले पिलाटा आपनकर बुझी पारिबो ए भितर कोटा को हमें शिक्षक आकार करबानी चारटा ऑप्शन को देखि देले कहि दे पारिबा ना हमें केबे भी टीचर सेंटर्ड रे आपनकर पढ़ेबानी आ शिक्षक केंद्रित करे आपनकर पढ़ेबानी बाकी सब आपनकर ठीक अछि विद्यालय रे प्राचीर पत्र प्रदर्शन द्वारा कि उपकार साधित होई नथाय देखो देखो पिलार पठन लिखन सामाजिक संपर्क वृद्धि ये सब ठीक अच्छे ना उपस्थान उपस्थान उपर गुरुत्व थोड़ी आम देवा उपस्थान लिखाई उच्च प्राथमिक स्तर रे पाठ्यपुस्तक निर्वाचन क्षेत्र में क्यों विषय प्रति प्राधान्य देवा उचित नुहे माने उच्च प्राथमिक देखो कोटा आम करवा ना चारटा ऑप्शन को देखीदेले आपण कहि दे परिबे ना प्रतिकूल विषय वस्तु चयन करवा आम अनुकूल करवा ना प्रतिकूल थोड़ी करवा नेगेटिव लिखा है ना पाठ योजना कहीं करा जाए ते काली खर्च कराई प्रसंग उपस्थापना गठनात्मक मूल्य ज्ञान लब्ध ज्ञान परीक्षा करने राइट ना ग्राम एक नलकूप स्थापन निमंते बीडीओ को दरखास्त लिख एटा क्यों प्रकार प्रश्न आम जानी जार गोटे नीति नियम अच्छी औपचारिक आपणकर मन इच्छा तो किसी भी लिखिदे पारानी क्योंटि व्याकरण शिक्षादान उद्देश्य नुहे गोटे भूल लिखा देखो देख आराम से देख कोटा पिला माने मनर भाव को शुद्ध भाव में कहीपर कल्पना और चित्ता शक्तिर विकास साधन करें शब्द गठन और वाक्य गठन कौशल शिक्षा करेंगे अच्छा व्याकरण द्वारा तो पिला माने कल्पना शक्ति किंबा चिंता शक्ति बढ़ न थाए तो ऑप्शन नंबर बी ना व्यापक पठन देखो तात्विक पठन रे लाइन बाय लाइन पढ़ती किंतु व्यापक पठन कहीं करा जाए रे पिलार एंजॉयमेंट पाई किंबा आनंद प्राप्ति पाई आमे जाइछे वर्णा शुद्धि निराकरण उपाय नुहे आम जाइए श्रुत लिखन हो पार दुष्ट लिखन हो पार बनान खेल अभिधान व्यवहार ठीक अच्छे ना उच्च पठन देखो भूल लिखाई ये भितर कोटा क्रिएटिव आपणकर नुहे आम के पिलाटा को मुखस्थ करने कहवा केबे भी आपणकर कहबानी चलेगा क्योंकि उत्तम पत्र लक्षण नुहे देख रे माने गोटे भूल लिखाई ना देख उत्तम पत्र रे आमे विनम्र भाव में लिखा संबोधन करवा भाषा को कोमल आपणकर करवा आ कौन कही जेकोसी शैली प्रयोग करे मन इच्छा जेकोसी शैली तो आपणकर करवा आमे ना जहाँ करवा जहाँ भी आपणकर करवानी भूल लिखाई चलेगा बहुत सुंदर बहुत ही बढ़िया अति अति उत्तम क्योंटि गद्य शिक्षादान उद्देश्य नुहे देखी दियो
ଗଦ୍ୟ ଶିକ୍ଷାଦାନ ଦ୍ୱାରା କୋଉଟା ଆପଣଙ୍କର ହୁଏ ନାହିଁ। ଗଦ୍ୟ ଶିକ୍ଷାଦାନ ଗୋଟେ ଭୁଲ ଲେଖା ହେଇଥିବ ନା, କୋଉଟା ଭୁଲ ଲେଖା ହେଇଛି ଦେଖ। ଚିନ୍ତା ଶକ୍ତି ଓ ଯୁକ୍ତି ଶକ୍ତିର ଅଭିବୃଦ୍ଧି ନ ଘଟିବା, ଭୁଲ ଲେଖା ହେଇଛି। ଖାଲି 4ଟା ଅପସନ ଦେଖିଦେଲେ ତ ଗଲା। କେଉଁଠି ସ୍ୱଶିକ୍ଷଣର ପରିପନ୍ଥୀ? ସ୍ୱଶିକ୍ଷଣ ମାନେ କଣ? ନିଜେ ନିଜେ ଆପଣଙ୍କର ପଢିବା ନା, ଶିକ୍ଷକଙ୍କୁ ସହାୟତାରେ, ବାବାରେ ଭୁଲ ଲେଖା ହେଇଛି ନା ରେ, ହେଲା। ତାପରେ ଶିକ୍ଷଣ କ୍ଷେତ୍ରରେ ଆତ୍ମନିର୍ଭରଶୀଳ ଆପଣଙ୍କର ହେବା, ରାଇଟ୍, ଏଇଟା ଆପଣଙ୍କର ଠିକ ଲେଖା ହେଇଛି ନା। ନେକ୍ସଟ, ଯେତେବେଳେ ପିଲାମାନଙ୍କୁ ପଢେଇବା, ଆମ ପାଇଁ ସବୁଠୁ ମେନ୍ ଆପଣଙ୍କର କିଏ? ବିଦ୍ୟାର୍ଥୀ ନାରୀ। ତାଙ୍କର ସର୍ବଦା ଆମେ କଣ କରିବା ନା, ଷ୍ଟୁଡେଣ୍ଟ ସେଣ୍ଟର୍ଡରେ ଆପଣଙ୍କର ପଢେଇବା କିମ୍ବା ଆମର ଲର୍ଣ୍ଣର ସେଣ୍ଟର୍ଡରେ ଆପଣଙ୍କର ପଢେଇବା ପଡିବ। ନେକ୍ସଟ ଦେଖନ୍ତୁ, ଅତିରିକ୍ତ ସାହିତ୍ୟ ଓ ଶିକ୍ଷାଦାନ ବେଳେ କାହା ଉପରେ ଗୁରୁତ୍ୱ ଆପଣଙ୍କର ଦେବା ଉଚିତ? ଅତିରିକ୍ତ ସାହିତ୍ୟ ବେଳେ ଆମେ କାହା ଉପରେ ଆପଣଙ୍କର ଗୁରୁତ୍ୱ ଦେବାରେ କହିଲ ପିଲାମାନେ? କାହା ଉପରେ? ମୁଖ୍ୟ ଭାବଧାରାର ଉପସ୍ଥାପନ ଉପରେ। ଆଉ ଏଇଟା ତ ଆପଣଙ୍କର ବାରମ୍ବାର ଭୁଲ ଅଛି। ଦେଖ, ଆପଣ ବର୍ଣ୍ଣା ଶୁଦ୍ଧି ନିରାକରଣକୁ ଚାହୁଁଛନ୍ତି, ଏଇଥିରେ ଦେଖନ୍ତୁ କୋଉଟା, ଆଚ୍ଛା ପଠନ ପାଇଁ ଉପଯୁକ୍ତ ନୁହେଁ, ମନେ ରଖିବରେ। ଏଇ ଯୋଉ କୋଉଟା ଆପଣଙ୍କର ରେ ସାଙ୍ଗେ ସାଙ୍ଗେ କଲେ କି ଶବ୍ଦ କ୍ରମିକ ପଦ୍ଧତି, ପିଲାମାନଙ୍କୁ ଶବ୍ଦ କ୍ରମିକ ପଦ୍ଧତିଟା ଆମେ ବର୍ଣ୍ଣ କରିଦେଇ ପାରିବା, ଶବ୍ଦଟା ଆପଣଙ୍କର ଉପଯୁକ୍ତ ବିବେଚିତ ହୁଏ ନାହିଁ। ଠିକ ଅଛି, ତ ଏହା ଆପଣଙ୍କର ପାର୍ଟ 2 ଆପଣଙ୍କର ଥିଲା। ବର୍ତ୍ତମାନ ଆମେ ପାର୍ଟ 3 କୁ ଆପଣଙ୍କର ଯିବା।